रे ସାର୍ ମୁଁ ପରୀକ୍ଷା ପାଇଁ କାଲି ରାତିରେ ପଢୁଥିଲି ଇଏ ଦିଟା ମତେ ରିଲ୍ସ ପଠେଇଲେ ଏବେ ପାଠ ମୋର ମନେ ପଡୁନି କାଲି ଡାଲମା ମନେ ପଡୁଛି ତୁ ଯେ ମତେ ପଠେଇଥିଲୁ ସାଲୁଟ ମତେ ଯୋଉ ପାପରେ ଚାଲ ବେ ମୂର୍ଖ ଛୁଆ ମୁଁ ଆଉ ତମ ସାଙ୍ଗ ହେବିନି ସାର୍ ମୁଁ ଅଲଗା ବସିବି ଟପର नहीं पाठ साठ रे ढीला हमें दशम पीला ये टप्पर भाई टप्पर भाई मत देखो न तुम राण टे देखाओ मोर देखियो